ଢେଙ୍କାନାଳରେ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଗୋଟେ ସ୍କିଲ୍ ଟ୍ରେନିଂ ସେଣ୍ଟର୍ ଖୋଲାଯାଇଛି। ଆଉ ଆମେ ପାଠ ପଢ଼ିବା ସହିତ ତ ଆମେ କେଉଁ ଚାକିରି ପାଉନା ନା, ପାଠ ପଢ଼ିବା ପରେ ବି କୌଣସି ଯୁବପିଢ଼ି ଆମର ଚାକିରି ପାଉନାହାନ୍ତି, କିଏ ବେକାର ହେଇକି ବୁଲୁଛନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଆମ ପାଇଁ ଗୋଟେ ସ୍କିଲ୍ ଟ୍ରେନିଂ ସେଣ୍ଟର୍ ଖୋଲିଛନ୍ତି, ଯେଉଁଥିରେ କି ଆମେ ସବୁ ସୁରଙ୍ଗ ସୁବିଧା ପାଇପାରିବୁ। 8ଟି ତା'ର ଅଛି, ଗ୍ରାଫିକ୍ ଡିଜାଇନ୍, ଷ୍ଟିଚର୍ ପାଖରୁ ଆରମ୍ଭ କରି ବହୁତ କିଛି। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ଏତିକି ଅନୁରୋଧ, କାରଣ ଆମେ ଯୁବପିଢ଼ି ଯେ ବେକାର ହେଇକି ବୁଲୁଛୁ, ସେ ତ ଆମ ପାଇଁ କିଛି କୌଣସି ସହାୟକ କରୁଛନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।